ଗୋଟେ ବାରି ପଡ଼ା ତତେ ଦେଖା ଯାଉନଥିଲା ରେ ଅଧା ପଇସା ତୁ ଯାଉଥିଲୁ ଗାଡି ଚଢେଇକି ତାଙ୍କୁ କହିକି ଯାଇଥିଲି ମୋ ବିଲେଇକି କିଏ କାମୁଡ଼ା କାମୁଡ଼ି କରିବ ଟିକେ ଅନେଇ ଦବ ମୋ ନାନା ସୁନ୍ଦରକୁ କିଏ ମାଇଲାଲ ତମେ ଆଉ କଣ କରିବ ମୁହଁଟା ମାଡ ହେଇଛି ନା କାନ ଗୁଡ଼ାରେ ମଡେଇ ଦେଇଛି ଯେ ଅଧା ବୋଇଜା ବାହାରି ପଡ଼ାଟା କାନ ଗୁଡ଼ାରେ ମଡେଇ ଦେଇଛି ମୋ ଧାନକୁ ଆମ ଧାନର ଗେରେ ଧୁଣ୍ଡାର ମୁହଲା ଜାଣିଛ ମୋ ଧାନର ଗେରେ ଧୁଣ୍ଡାର ମୁହଲା ଆମ ଧାନ ଧୁଣ୍ଡାର ଗେରେ ଧୁଣ୍ଡାର ମୁହଲା ଗୁଆରେ ଗଲା ଡାକିଲା ବାଟରେ ସେ ଦୌଡ଼ି ସଦାବେଳେ ଦାଦ ଦୁଆରେ ଜଗିକିରି ବହିଥିଲି ଗାଡ଼ି ବସ ଆସିବ ବୋଲି ମୁଁ ଅନେଇ ଥିଲ ସୁନ୍ଦର ଦାନା ଗୋଲାରେ ମତେ ଛାଡ଼ିକିରି ଗଲେ ରକ୍ତ ବୋହୁଛି